କହିଥିଲି ତାଙ୍କୁ ଇଏ ଫୁଲ ଫୁଲ ଦୁଇଟା ଆଣିବ ଦୁଦୁରା ଫୁଲ ଗୟସ ଫୁଲ ଇଏ କୁଆଡ଼େ ଗଲେ କେଜାଣି ଇଏ ଭୋଳା ବାପା ହଁ ଇଏ କୁଆଡ଼େ ଗଲ ବସୁନ ମୋ ଶିକା ଛିଣ୍ଡି ଯାଇଛି ଶିକା ବାନ୍ଧବ ଆଉ ଇଏ ହେଇ ହଁ ମୁଁ ଯାଇକି ସେ ଛୁଆ ନେଇଯାଉ ନନା ଆଇଛନ୍ତି ମୋ ଲୁଗା ପାଉନି ଯାଉନା ଟିକେ ଭିତରକୁ ଦେଖୁଛ ସେ ଦେଇପାରୁନି ଦେଢ଼ଶୁର ଭାଇ ବୋଉ ଘର କଥା କ'ଣ କି ମୁଁ ଯାଇଥିଲି ଦେଖିଲି କଢ଼ି ଫୁଲ ହଁ ଏ ଛୁଆ ସବୁ ଛିଡ଼େଇ ନେଇଯାଉଛନ୍ତି ଛୁଆ ନେଇଯାଉଛନ୍ତି ସେଇଥିପାଇଁ ମୁଁ ଘେନି ଆସି ହେଇ ଶିକା ଛିଣ୍ଡିଗଲାଣି ମୋର ରଖ ମୁଁ ଶିକା କଥା ବୁଝିବି ହଁ ସ୍ମରଣ ରହୁନି କି ଦେଖା ହଉନି ନାଇଁ କି ବା। ନିଆଁ ନଗା ମୋତିଆବିନ୍ଦୁ ଅପରେସନ୍ ସେ ପୁଅ କଲା ହେଇ କାଲି ପ୍ରଚକଟାକୁ ଥୋଇ ଦେଇଛି ଘର ଭିତରେ କାନ୍ଥି ଉପରେ ମୁଁ ରାତିରେ ପିସାବ ଉଠିଲି ଇଲୋ ଭୁଲରେ ଗୁହାଳ ଭିତରେ ଯାଇ ଗାଈ ପାଖରେ ଶୋଇଛି ମୁଁ ହାତ ପକେଇ ଦେଲା ବେଳକୁ ଗାଈ ଫୁତ୍କାର ଛାଡୁଛି ମୁଁ ହେଲି ତମେ ରାଗିକି ତାକୁ ଗାଳି କଲି ପରଦିନ କଥା ମନେ ନାହିଁ ମୁଁ କହିନି ତମକୁ କ'ଣ ଆରେ ତମ ସେ କାଣିଆଙ୍ଗୁଟା ମୋ ନାକ ଭିତରେ ବସିଛି ମୋର ଖାଉ ଖାଉ ଖାଲି ମୁଁ ଭାବିଲି ମୁଁ ବୋଧେ ଯୋଉ ଗୁଣ୍ଡି ଡବାରେ ହାତ ପୁରେଇଛି କୁହନା ଯୋଉ କଷ୍ଟ ଦେଖିଲ ଏଇଟା ହେଲା କି ହେଲା ଓ ହେଇ ଦେଖୁଛ ଶ୍ରାବଣ ଭଳିଆ ମାସ ହେଇ କାହା ଘରୁ ଗୋଟେ ଆଇଁଷ ବାସନା ଆଇଲାଣି ଚିକେନ କାହା ଘରେ ହଉଛି ଆମରି ଘରେ କରୁଛି ଖଡଖଡ କିଏ ବୋହୁ ଖଣ୍ଡକ ବୋହୁ ରାଣ୍ଡ ଆଠୁକୁଡି ବୋଉ କାହିଁ ବାହା ହେଇକି ଆଇଲା ବୋହୁ କାହିଁକି ଭେମ୍ବାରଟି ଦି ଜଣ ଯାକ ଛାଡ଼ି ଛାଡ଼ି ବସି ଚଲେଇଛନ୍ତି ଗୋଟେ ପାଲା ଆଉ ଆହୁରି ଚଢି ଯା ଶାଶୁ ଶ୍ୱଶୁରଙ୍କୁ ତ ମାନେ ଭୟ ଭକ୍ତି ନାହିଁ ଶ୍ୱଶୁର ମୁଣ୍ଡରେ ଚଢିଗଲୁନୁ ଭଲ ହେଇଥାନ୍ତା ଏକାଥରେ ବଳି ଭଳିଆ ପାତାଳକୁ ଦବି ଯାଇଥାନ୍ତେ କଥା କହୁଛି ଯୋଗଣି ଖାଇ ଘର ଭିତରେ କ'ଣ ରୋଷେଇ ହଉଛି ଚିକେନ ରାନ୍ଧିଛି ମଲୋ ସାରି ଦେଲା ଲୋ ମୋ ଧର୍ମ କର୍ମ ମୋ ତପକୁ ସବୁ ଶୁଖୁଆ ପଡ଼ାରେ ଗଲା ହେଇ ମୁଁ ଇଆଡ଼େ ଅରୁଆ ଖାଇକି ଗେରୁଆ ପିନ୍ଧିକି ବୁଲୁଛି ଇଏ ବୋହୁ ଆଣି ଘରେ ଚିକେନ ପୁରେଇ ଏମିତି ତ ଦାନ୍ତ ଶୁଳେଇ ହଉଛି ମନା କରୁଛି ୟାକୁ ବାହାଘର କରନି ଏ କାଳି ପୁତନାକୁ ବାହାଘର କରନି ପରଦିନ ରାତିରେ ମୁଁ ଦେଖିଲି ମୂର୍ତ୍ତି ପକେଇଲି ଲୁଗା ଭିତରେ ମୁଁ କହିଲି ବୋଧେ ମାନେ ପିତା ଶୁଣି ବାହାରି ଆଇଲା ଟିଭିରୁ ଡ୍ରାକୁଲା ଭଳିଆ ଦେଖାଉଛି ବୋଉ ଆପଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି ଏମିତି କ'ଣ କଥାବାର୍ତ୍ତା କରୁଛି ଘର ଭିତରେ ଆଇଁଷ ପୁରେଇ ରୁହନ୍ତୁ ଆପଣଙ୍କ ଦିନକୁ ମୋର ଦିନେ ତମ ପୁଅ ଗାଡ଼ିବୁ ମୋର ଯା ଗାଡ଼ିବୁ ମୋର ଏଇ ଗଲାକି କ'ଣ କହିବ ପୁଅକୁ କହୁ ମୁଁ କ'ଣ ସେ ତାକୁ ଡରୁଛି ନା ତା ସ୍ୱାମୀକି ଡରୁଛି ମୁଁ କ'ଣ ତା ଅଣ୍ଡରରେ ସିଏ ମୋ ଅଣ୍ଡରରେ ମୁଁ ତା ଅଣ୍ଡରରେ ନୁହେଁ ଧର ତମର ରହିଲା ପେଲା ଉଠିବ ପହରଦିନ ରାତିରେ ବା ଉଠିଲା ପହରଦିନ ରାତିରେ ପ୍ରବଳ ବେଗରେ ଉଠିଲା ଟିଭି ଦେଖୁଥିଲି ରିମୋଟଟାକୁ କାମୁଡ଼ି ପକେଇଲି ଚାଲ ରହି ହବନି ଟିକେ ଆଇଲ ଦାଣ୍ଡ ଆଡ଼େ ଆଇଲ ଦୁବ ଦିଟା ତୋଳିବା ଧଇଲ ଟିକେ ମୋ କଳସଟା ଧର କ'ଣ ହେଇଛି କ'ଣ ଆସୁଆଡେ କହୁଛି ଆରେ କ'ଣ କଥାଟା କୋଉ ନା ବାଡ଼ି ପଟୁ କାହିଁ ନେଇକି ବାଡ଼ି ପଟୁ କାହିଁ ନେଇକି ଏଲା ଏଟା ଘର ନା ଧର୍ମଶାଳା ବୁଟା ମାସେ ହେଲାଣି ଆଇଁଷ କରେଇ ଦଉନି ସେ ବୁଢ଼ୀ ନିଜକୁ କ'ଣ ଭାବୁଛି ମୋ ଉପରେ କ'ଣ ଗେରେ ଗେରେ ହଉଛି ମୁଁ ଗୋଟେ ଚିକେନ ଆଣିଲି ପକୋଡ଼ା କରିବି ତାର କ'ଣ ଇଏ ହଉଛି ଆରେ ତମେ ଜାଣିପାରୁନା ଶ୍ରାବଣ ମାସ ଚାଲିଛି ନା ନାହିଁ ତା ଛଡ଼ା ବାପା ବୋଉ ପ୍ରତିବର୍ଷ ଶ୍ରାବଣ ମାସରେ ପାଣି ଭାରି ନେଇଯାଆନ୍ତି ଯଦି ତମେ ଚିକେନଟା ଆଣିଲ ଲୁଚେଇ କରିଥାନ୍ତ ବୋଉ ନଜରରେ ପଡ଼ିଗଲା ସେଇ ପାଇଁ ଗେରେ ଗେରେ ହଉଛି ଆଉ କ'ଣ ଲୁଚେଇ କରି କାଇଁ ଲୁଚେଇ କରି ମୁଁ କଥା ଲୁଚେଇ ବାହା ହେଇଥିଲି ହେଇଟି ମୋ ସ୍ୱାମୀ ଦରମା ପାଉଛି ମୁଁ ଲୁଚେଇ କାଇଁ ଖାଇବି ମୁଁ ଦେଖେଇ ଖାଇବି ଦେଖେଇ ପିନ୍ଧିବି ସେ ବୁଢ଼ୀକୁ କ'ଣ ଯାଉଛି ବା ଆଉ କେଇଟା ଦିନ ଗଲେ ମରିବ କାଇଁ ସେ ବାର ଗୁଡ଼ା କରି ପକଉଛି ଏ ମାଗୁସୁର ମାସରେ ଖାଇବନି କାର୍ତ୍ତିକ ମାସରେ ଖାଇବନି ଶ୍ରାବଣ ମାସରେ ଖାଇବନି ତାହେଲେ ଖାଇବେ କେବେ ଅତି ଗୋଟେ ହଉଛି ମାନେ ତା ଜିଦିକୁ ମୋ ଜିଦି ମୁଁ ଖାଇବି କ'ଣ କରିବ ମୁଁ ଦେଖିବି ଆରେ ଚିଡ଼ିଲେ କ'ଣ ହବ ବାପା ବୋଉ କ'ଣ ତାଙ୍କ ଖୁସି ପାଇଁ ଯାଉଛି ଆରେ ଆମରି ପାଇଁ ସେ ଯାଉଛି ହେଇଟି ଖବରଦାର କହିଦଉଛି ଏଗୁଡ଼ାକ ମତେ କହିବନି ହେଇଟି ଲିସନ୍ ମିଷ୍ଟର ଏଗୁଡ଼ା ଯଦି ଏଠି କରିବାର ଅଛି ମୁଁ ମୋ ବାପା ଘରକୁ ପଳେଇବି କହିଦଉଛି କିଏ ହଉଛନ୍ତି ମୁଁ ଆଇଁଷ ଖାଇବି ମାନେ ଖାଇବି କିଏ କ'ଣ ମୋର କରିବ ଆଜି ଦେଖିବି ହଉ ଚାଲ ତମେ ଖାଅ ହେ ପ୍ରଭୁ ଭୋଳା ଶଙ୍କର ଏ ଶାଶୁ ବୋଉଙ୍କ ଭିତରେ ମତେ କାହିଁ ଫସଉଛ କ'ଣ କହୁନୁ କୋଉଠି ଆରେ ଏଇଠି ଚଷମାଟା ପିନ୍ଧୁନୁ କୋଉଠି ଚଷମାଟା ଟିକେ ପିନ୍ଧା ଦେଖି ଜାଣିପାରୁନି ଚଷମାଟା ପିନ୍ଧୁନୁ ଏଟା ନ ପିନ୍ଧିଲେ ମୁଁ ଅନ୍ଧଉଣି ତୁ ବା କାଲି ତ ସମୁଦି ପଶିଛନ୍ତି ପାଇଖାନାରେ ତୁ ବସିଗଲୁଣି ହଁ ବା ମୁଁ ଯାଇ ପଚାର ହେ ସମୁଦି ଝାଡ଼ା ବଇଛନ୍ତି ମୁଁ ତାଙ୍କ ନାକକୁ ଚିପୁଛି ଟ୍ୟାପ୍ ଭାବିଲି କ'ଣ ତୁ କ'ଣ କହୁଛୁ କ'ଣ ଇଏ କ'ଣ କହୁଥିଲି କହିଲୁ ହେ ସ୍ମରଣ କ'ଣ ଭୁଲିଗଲୁ ମ କହୁନୁ ମୁଁ ଯିବି ଭୋଳା ବାପା ହଁ ବାପା ଗୁଡ଼ା କ'ଣ ପାଇଁ ମୁଁ ପୁଅ ପାଖକୁ ଆଇଥିଲି କହିଲ ଓ ହେ ସେ ଯୋଉ ଠାକୁର ବା ଲିଙ୍ଗରାଜଙ୍କ ପାଖକୁ ଆମେ ଟିକେ ପାଣି ଭାର ନେଇକି ଯିବୁ ପ୍ରତିବର୍ଷ ତ ଯାଉ ହଁ ଟିକେ 500 ଟଙ୍କା ଦେ
କାହିଁ କହିଲୁ ଆମେ ଟିକେ ଶୀଘ୍ର ପଳେଇବୁ ଚାପୁଡ଼ା ଚାଲିବାକୁ ବହୁତ ସମୟ ଲାଗୁଛି ଆମେ ସୋମବାର ବାହାରିଲେ ଯାଇ ଆର ସୋମବାର ପାଣି ଢାଳିବୁ ଆର ଥରକ ତ ବିଶ୍ୱାସ କରିବୁନୁ 2 ମାସ ଲାଗଲା ପାଣି ବହୁଟା ଢାଳିବାକୁ ଆରେ କୁଆଡେ ଗଲ ପୁଣି ଘିଅ ଦୀପ କିଣିବୁ ହଉ ତୁମକୁ କଦିଳ ଦଉଛି ର ବେଲପତ୍ର ଆରେ ଆରେ ଗଲ କୁଆଡେ ହାଁ ଏ ଶୁଣ ବା କଣ ହେଲା ଜାଣୁଛ ତ ମୁଁ ଏଇ ଟାଇମରେ ନେଟଫ୍ଲିକ୍ସ ଦେଖେ କାଇଁ ବାର ବାର ଡାକୁଛ ଆରେ ନାମ ଡାକ୍ତର କଣ କହିଲ ସେ ବାପାଙ୍କୁ 5 ଟଙ୍କା ଦେଲ 5 ଟଙ୍କା ହଁ କାଁ ବାପା ମତେ ଦେଇଥିଲେ କି ଆରେ ଝିଅ 5 ଟଙ୍କା କଣ ପାଇଁ କାଇଁ ଦେବି ଆରେ ତମ ପା କାଲି ଦରମା ପାଇକି ପଇସା ଦେଲି 45,000 କଣ ଦରମା ପଇସା ହାଁ? ତମେ ତ ଜାଣିଛ ଦରମା ତମେ ପାଇଲେ ମାନେ ମୁଁ ଆଗ ପାର୍ଲର ଯାଏ ତମରି ଭରସାରେ ମୋ ଭାଇ ଓମାନ ଯିବ ବୋଲି ବଇଛି ଅନେଇଲୁ 3 ମାସ ହେଲା 1 ଲକ୍ଷ ଟଙ୍କା ମାଗିଲାଣି 3,000 ଟଙ୍କା ତା ଦେହରୁ କମ ଅଛି ସନ୍ଧ୍ୟା ସୁଦ୍ଧା ମତେ ଆଣିକି ଦିଅ ଆରେ ତମେ ଦିଅ 5 ଟଙ୍କା ମୁଁ କୋଉ ବାଦରେ କଣ ମାରିଦେବି ନା 5 ଟଙ୍କା ମୋ ପାଖେ ନାହିଁ କି ମୁଁ ଏମାନଙ୍କ ପାଇଁ ଦେଇପାରିବିନି କାହିଁ ଦେଇପାରିବୁ ତମେ ଚୁପ ରୁହ ଘର ମୋର ସିଏ ମୋ ଘରେ କହିବ ହଁ ଇ କାଲି ସକାଳେ ଆଇକି ମୋ ମୁହଁରେ ଜବାବ ଦବ ହେଇଲୋ ଆଣ୍ଠୁ କୁଡି ବାଞ୍ଛ କଣ କହିଲି ତମକୁ ମୋ ପୁଅ ଜୀବନକୁ ତିଳ ତିଳ କରି ଖାଇସାରିଲୁଣି ଆଉ କଣ ଅଛି ଏ ଘରେ ତୁ ଟିକେ ମୁଁ ଟିକେ ବାହାରିଛି ତୀର୍ଥ କରି ଯିବି କାହା ପାଇଁ ଯାଉଛି ତୁ ଏମିତି ହେଲୁ ଏମିତି ସ୍ତ୍ରୀ ବୋଲକରା ହେଲୁ ଇଏ କେତେ ପୂଜା ପାଠ କରିକି 10 ବର୍ଷ ପର୍ଯ୍ୟନ୍ତ ମୋର ପିଲା ଛୁଆ ହେଲାନି ବୋଲି ସେଇ ଭୋଳା ନକରୁ ଡାକି ଡାକି ତୁ ଜନ୍ମ ହେଲୁ ବ୍ରାହ୍ମଣ କହିଲା ଯେତେବେଳେ ପୁଅ ପୁତ୍ର ସନ୍ତାନ ଲାଭ ପାଇଲ ଏବେଠାରୁ ପ୍ରତିବର୍ଷ ପାଣି ଭାର ନେଇକି ଯିବ ସେଇ ଦିନଠୁ ମୁଁ ଯାଉଛି କାହିଁ ଯାଉଛି ତୋରି ପାଇଁ ଯାଉଛି ଆଉ ଇଏ ତ ଗୋଟେ ରାଣ୍ଟ ଆଣ୍ଠୁକୁଡ଼ି ବାଞ୍ଛ କୋଉଠୁ ଘରକୁ ଆଇଛି ୟାର ବି ଏପର୍ଯ୍ୟନ୍ତ ଛୁଆ ପିଲା ହେଲାନି ମାନସିକ କରିଥିଲି ଏଇଥର ଗଲେ 1008 ନଡ଼ିଆ ବାଡ଼େଇବ ଦବୁନୁ କାଇଁ ଦେଖିଲ କେମିତି ମତେ କାମୁଡ଼ି ଗୋଡେଇବ ହଉଛନ୍ତି ବାପା ଧଲ ତୋର ତ ବୋଉ ତୋର ବ୍ଲଡ ପ୍ରେସର ତୁ କାଇଁ ଏମିତି ହଉଛୁ କହିଲୁ ତତେ ମୁଁ ଅତ ଫାଡ଼ିକି ଜନ୍ମ କରିଥିଲି ଏଇ ଦିନ ଦେଖିବାକୁ ଟଙ୍କା 500 ପାଇଁ ବାପା ବୋଉ ତତେ ଭିକାରୀ ଭଳିଆ ମାଗୁଛନ୍ତି ତୁ ଠିଆ ହେଇକି ଦେଖୁଛୁ ସେ ବାପା କଣ କହିଲ ପଇସା 500 ମୁଁ 1000 ଦେଇସାରିଛି ଏ ଯୋଉ ଶାଳି ବାହାଘର 2 ଲକ୍ଷ କରଜ ମୋର ସେ ସୁଜୁ ଯେ ପର୍ଯ୍ୟନ୍ତ କଣ ସୁଜା ସରିଲାଣି ଏ ନନସେନ୍ସ ବୁଢ଼ୀକୁ ଟଙ୍କାଟା ଦେବି ଛି ଆଇलो ଆମେ ସିରିଜ ଦେଖିବା ଡମ୍ବଲେଡି ଏ ସତ ତୁ ଇଂଲିଶ କଣ ଶୋଧୁଛି ତୋକୁ ଓଡ଼ିଆ ଶୋଧ ମୁଁ ଅଛି ତୋ ପାଖେ ଶୁଣ ଭତ୍ତା ପାଇଥିଲି ସାଇତି ରଖିଛି 1,000-1,500 ଟଙ୍କା ହଉ ଏ ଟ୍ରଙ୍କ ତଳେ ଅଛି ବିରି ବସ୍ତା କଡ଼କୁ ଚାଲନି ଦେଖିଆ ଟିକେ ଘର କହନା ଚାଲ ଆମେ ଯିବା ଆଉ କହି ହବ ଆଜ୍ଞା ଆପଣଙ୍କ ଭଳି ପୁଅ ବୋହୂ ପାଇକି ଆପଣଙ୍କର ବାପା ମା ଆଉ ମ୍ୟାଡ଼ାମଙ୍କ ଶାଶୁ ଶ୍ୱଶୁର ନିଜକୁ ଭାରି ଧନ୍ୟ ମନେ କରୁଥିଲେ ନାଇଁ ଆଜ୍ଞା ମୁଁ ଜଣେ ଧର୍ମପରାୟଣ ବ୍ୟକ୍ତି ଆଜ୍ଞା ୱାନ୍ ଟାଇପ୍ ଅଫ୍ ଧାର୍ମିକ ମୁଁ ତ ଅଜ୍ଞ ଥିଲି ମୋ ସ୍ତ୍ରୀ ମୋତେ ଶିଖେଇଛି ମାନବର ସେବା ହିଁ ମାଧବର ସେବା ଏ ଶୁଣ ଟିକେ ଅମୃତାଞ୍ଜନ ଆଉ ଟିକେ ଉଷୁମ ପାଣି କରି ଆଣ ବାବୁଙ୍କ ଗୋଡ଼ ଦେଖୁଛ ଫୁଟୁ ଖାଇଛି ଟିକେ ମାଲିସ କରିଦେବା ହାଁ କହୁଥିଲି କହିଲ ଟିକେ ବ୍ଲଗ୍ସ ଚ୍ୟାନେଲରେ ଟିକେ ତାଙ୍କୁ କହୁନା ସେ କ'ଣ କହିଲେ ଆଜ୍ଞା ସେ ମୋ ମିସେସ୍ ତାର ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲିଛି ତ ଭଲ ଭିଉ ଯାଉଛି ହାଁ ଟିକେ ଯଦି ଆପଣ ଖରାପ ନ ଭାବନ୍ତି ସେ ଗୋଟେ ବ୍ଲଗ୍ କରନ୍ତା ଆଉ ଏଇଟା ଖରାପ କାହିଁ ଭାବିବି ଆପଣ କ'ଣ ନୂଆ କି ବାଟରେ ଏମିତି କେତେ ଲୋକ ବ୍ଲଗ୍ କଲେଣି ନା ଆଉ ବିଶ୍ୱାସ କରିବେନି ପଛ ଛକରେ ଗୋଟେ ମଦୁଆ ମୋ ସାଙ୍ଗରେ ବ୍ଲଗ୍ କଲା ମୁଁ ସିଆଡ଼କୁ ଅନେଇଛି ମୋ ଠେକୁରୁ ପାଣି ପିଇ ଦେଇଛି ନାଇଁ ଆଜ୍ଞା ମୁଁ ଆଜ୍ଞା ସେ ଦିଗର ବ୍ୟକ୍ତି ନୁହଁ ବାପା ମା କିଛି ନହେଲେ ବି ସଂସ୍କାର ପୁଳେଇ ଶିଖିଛି ଏ ଲିସା ବସନି ବ୍ଲଗ୍ ଷ୍ଟାର୍ଟ କର ଦେଖନ୍ତୁ ଆମେ ଜଣେ କାଉଡ଼ି ଭକ୍ତଙ୍କୁ ପାଖରେ ପାଇଛୁ ଆମେ ତାଙ୍କୁ ପାଖରେ ପାଇ ନିଜକୁ ଧନ୍ୟ ମନେ କରୁଛୁ ତାଙ୍କର ସେବା କରୁଛୁ ଆଉ ତାଙ୍କ ପାଇଁ ମଧ୍ୟାହ୍ନରେ ଖାଦ୍ୟପେୟର ବ୍ୟବସ୍ଥା କରିଛୁ ଆପଣମାନେ ବି କାଉଡ଼ି ଭକ୍ତଙ୍କୁ ପାଖରେ ପାଇଲେ ଏଇଭଳି ସେବା ଶୁଶ୍ରୂଷା କରନ୍ତୁ ଆଉ ଦେବଦେବ ମହାଦେବଙ୍କର କୃପା ଲାଭ କରନ୍ତୁ ଆମର ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି ମାତ୍ର 111ଟି ସେୟାର କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ବମ୍ ବମ୍ ଭୋଲେ ଆଜ୍ଞା ଏ ଖରାବେଳେ ଯଦି ଆପଣ ଆମ ଘରେ ମୁଠେ ଅରୁଆ ଅନ୍ନ ସାଙ୍ଗକୁ ବାଡ଼ିଆ ଡାଲମା ଟିକେ ସେବନ କରନ୍ତି ଆମେ ଟିକେ କୃତାର୍ଥ ମନେ କରନ୍ତୁ ନିଜକୁ ଆଜ୍ଞା ଆପଣ ଘିଅ ଖାଆନ୍ତି ଅଳ୍ପ ଦେବି ଅର୍ଣ୍ଣରେ ବୁଲେଇ ଦେବି ଭଲରେ ଖାଇବେ ଦେଖୁଛ ଭୋଳା ମୁଁ 5 ଟଙ୍କା ମାଗିଲି ମୁଁ କହିଲି ଦେ ବୋଲବମ୍ ଯିବି ଦେଲା ନା କିନ୍ତୁ ଏଠି ପଦା କାଉଡ଼ିଆଙ୍କ ଗୋଡ଼ ମୋଡୁଛି ହଁ ବା ଛି ଇଏ କି ପ୍ରକାର ଭକ୍ତି ଲୋକ ଦେଖଣିଆ ଭକ୍ତି ହଉ ଚାଲ ଆମର ଟିକେ ଧରିବ ଚାଲ ମୋର କ'ଣ ବା ଇଏ ଗୋଦଡ଼ି ଗୁଡ଼ାକ ସବୁ ଭାଙ୍ଗିକି ରଖିବି ଆଟୁ ଉପରେ ପଳେଇବା ନା କାଳେ ବର୍ଷା ହବ ଓଦା ହବ ମତେ ଧର
ଆରେ ଭୋଳା ରେ ଭୋଳା ଆଜ୍ଞା ଆରେ କ'ଣ କରୁଛୁ କି ରେ? ଏ ତମ ବୋଉ ଚପଲଟା ତ କାଦୁଅ କରିଥିଲା ତାକୁ ଟିକେ ସଫା କରିଦେଲି। ଓ ପ୍ରକୃତରେ ମୁଁ ତ ବାପା ହିସାବରେ ମୋତେ ଏତେ ଗର୍ବ ଲାଗୁଛି ଆଜି ମାନିବାକୁ ପଡ଼ିବ କାରଣ ତା ବୋହୁର ଚପଲ ସଫା କଲୁଣୁ। ବାପା ତମେ ଏତେ କଥା ନ କହି କ'ଣ ପାଇଁ ଆସିଛ ସେ କଥା କୁହ। ଇରେ ତମର ଯାଇନୁ ଏପର୍ଯ୍ୟନ୍ତ। ଆରେ ଯିବୁ କେମିତି? ତୁ ତ ପଇସା ଦେଲୁ। ତୋ ବୋଉ ମୋତେ ପଠେଇଲା କହିଲା ଯାହା ଭୋଳାକୁ କହିବ ସେ ତୋ ଗାଡ଼ିରେ ଟିକେ ଆମକୁ ଟିକେ ଘାଟ ପାଖରେ ଛାଡ଼ିଦେଲେ ଆମେ ଗାଧେଇ ପାଧେଇ ପୁଣି ପୂଜାପାଠ କରିକି ଯିବୁ। ଏଇ ଗୋଟେ କଥା। ଆରେ ନା ମୁଁ ଗାଡ଼ି ଚାବି ମଗାଉଛି ପଳେଇବା ଆଉ ମୁଁ ତୁମକୁ ଛାଡ଼ିଦେବି। ଆରେ ରିପ୍ସା ଆରେ କୁଆଡ଼େ ଗଲ? ଆରେ ଟିକେ କାର୍ ଚାବି ନେଇକି ଆସିଲ। ହଉ ଚାଲ ତମେ ରେଡି ଅଛ ଚାଲ ଯିବା ଆଉ। ତମେ ଯିବ? ହଁ ଆଉ ଭଲ ହେଲା ଆଉ ଚାଲ ବାପା ବୋଉ ଘାଟରେ ଛାଡ଼ି ପଳେଇ ଆସିବ। କଣ ଘାଟକୁ କିଏ ଯିବ? ଆମେ ବା ସପିଂ ଯିବା କଥା ହେଇଥିଲା। ଏ ଘାଟ ଫାଟ ପୁଣି କଣ? ଆରେ ସେ ବାପା କହୁଛନ୍ତି କ'ଣ କି ସେ ଯିବେ ତ ପାଣି ଭାର ନେଇକି ଟିକେ ସେ ଚାଲିକି ପଳଉନାହାନ୍ତି। ରାଇଟ୍। ଏ ବାପା ଏ ଲିପ୍ସା ଠିକ୍ କଥା କହିଛି। ତମେ କ'ଣ କରିବ କହିଲ? ଶୁଣ ମେନ୍ ରୋଡ଼ ବାଟେ ନ ଯାଇକି ତମେ ସିଧା ଆମ ଯେଉଁ ସଂସ୍ରାଦା ବାଡ଼ି ତାରି ବାଡ଼ିରେ ସିଧା ପଶ। କାଳିଆଦା ପୋଖରୀ ଡାହାଣ ପଟେ ଚାଲିବ। କିଛି ବାଟ ଗଲା ପରେ ମଦନା ଯେଉଁ ବିଲଟା ପଡ଼ିଛି ସିଧା ଯେଉଁ ଘାସ କର ତମେ ମନେ ପଡ଼ୁଛି ନା ନାହିଁ? ପୁରା ତ ଗୋଟିଏ ବାଟ ପଡ଼ିଛି ଆଉ 7-8 କିଲୋମିଟର ହବ ଆଉ ଘାଟ ବାଟ ଅଜଣା ଥିବ। କ'ଣ କହିଲୁ? ଆମେ ଚାଲିକି ଯିବୁ? ଲୋକ ଦେଖୁନି ଆରେ ଚାଲିକି ଗଲେ ତମ ହାତ ଗୋଡ଼ ସରଗରମ ହବ। ଜୟ ଜୟ ଭୋଳାନଙ୍କର ଜଗତର ଠାକୁର ତୁମ୍ଭ ବାଦେ କରୁଅଛି ହେ ପ୍ରଭୁ ଦୁରୁ ଜୁହାର। ହଁ ମ କ'ଣ ହେଲା? ସେଇ ତ କହୁଛି ଆଉ ସେ ତ ନାହିଁ କରୁଛୁ ନବାକୁ ଆମକୁ ଆଉ। ଇରେ ଭୋଳା କ'ଣ କୁଆଡ଼େ ଗାଡ଼ିରେ ଯିବାକୁ ଆମକୁ ମନା କଲୁ? ହେଇଟି ବୋଉ ତମକୁ କେହି ମନା କରୁନାହାନ୍ତି। ତମେ ବା ଖାଲି ପାଦରେ ଗୁହାଳକୁ ପଳଉଛ। ସେଦିନ ବେଡ୍ ଉପରେ ଆସି ଚଢିଗଲ ଗୋବର ଗୋଡରେ। ତମେ ଗାଡିରେ ଗଲେ ସେ ଗାଡିଟା ଖରାପ କରିଦେବନି? ଅସନା ହେଇଯିବନି ମୋ ଧଳା ଗାଡିଟା। ମୋରି ଗୋଡ଼ରେ ତ ଗୋବର ଲାଗିଛି ଆଉ ତୁ ସତ୍ୟାନାଶୀ ଆଇଲୁ ତୋ ଗୋଡ଼ ତ ସୁନାରେ ତିଆରି ହେଇଛି ଆଉ ଦେଖା ହଉଛୁ ଯେମିତି କାଳି ପୁତନା ଭଳିଆ। ହଁ ରାକ୍ଷସ ତତେ ଗୋଟେ ରାକ୍ଷସ ମାନେ ରାଜକୁମାର ତତେ ବାହା ହେବା କଥା ଦୁଃଶାସନ ବାହା ହେବା କଥା। କେମିତି ମୋ ରାମଚନ୍ଦ୍ର ଭଳିଆ ପୁଅକୁ ତୋ ଦେହରେ ଭେଟାଇଲି ଯେ ତୁ ଖାଇଗଲୁ ତା ଜୀବନକୁ। ମୁଁ କେତେ ଥର କହିଛି କେତେ ଥର ତମକୁ କହିଛି ସେ ଦୁଃଶାସନ ସାର୍ ଆସିକି ଆମ ଦୁଆର ମୁହଁରେ 6 ମାସ ବସିଲେ କହିଲେ ମୋ ଝିଅକୁ ବାହାଘର କର। ଏଇଭଳିଆ ଗୋଟେ କାଳି ପିସାଚି କି ତୁ ବାହାଘର କଲୁ। ମୁଁ ତ ମରୁଥିଲି ଘରକୁ ବୋହୁ ହେଇକି ଆସିବାକୁ। ମରିବୁନୁ ଏରେ ଭୋଳା କହିଲୁ ବାପା ମାଙ୍କୁ ନେଲେ ଗାଡ଼ି ଧରିଛ। ତୁ ଠାକୁରଙ୍କୁ ଡାକେ ଭୋଳା ତୁ ଠାକୁରଙ୍କୁ ଡାକେ ଭୋଳା ତୁ ଠାକୁରଙ୍କୁ ଡାକେ ଭୋଳା ତୁ ଠାକୁରଙ୍କୁ ଡାକେ ମୁଁ କେମିତି ସେଠି ମରିଯାଏ ପାଣି ବାର ନେଲା ଭଲ ହନ୍ତା ଭଲ କଥା। ଆହୁରି ଅଭିଶାପ ରହୁଛି। ଚାଲି ଚାଲି ତ ପଳେଇବେ। ଆମର ଶଶୁରା ବାଡ଼ି ଦେଇ ପଳେଇବା। ବୋଲ ଆରେ ବୋଲ ଆରେ ଆସୁନା ଡେରି ହେଲାଣି ଯିବା। ଏତେ ହୁଳି ପକଉଛ? ତମକୁ ମୁଁ କହିଲି ଟିକେ ହୁଳାହୁଳି ଶିଖ ସେତିକି ଶିଖ ପାଇଲନି। ମୁଁ ହୁଳି ପକାଇବି? ଗୋଟେ ବୟସ ଆସି କେତେ ହେଲାଣି ତମକୁ? ବସ 65 ହେଲାଣି। 65-70 ବର୍ଷର ଲୋକ ତମେ ହୁଳି ଟିକେ ଶିଖିବନି? ହଁ ଆମ ପୁରୁଷ ଲୋକ ସବୁ ହରିବୋଲ ପକାନ୍ତି ହୁଳି ପକାନ୍ତି ନା। ଘର କାମରେ କୋଉ ପୁରୁଷ କୋଉ ନାରୀ କି ସାହାଯ୍ୟ କରୁନାହାନ୍ତି? କହିଲି ସେଦିନ ଟିକେ ଚିତା ପକା ଲକ୍ଷ୍ମୀ ମାନେ ଗୁରୁବାର ଦିନ ଗୋଟେ ଚିତା ପକେଇଦେଲ ହେଟା ଭାଗ ଭଳିଆ ଦେଖ। ଭକ୍ତି ଭାବରେ ଚାଲ ସେ ସବୁ ଗପ ଆଡୁ ସଡୁ ଗପ ନା। ଚାଲ ଚାଲ ବୋଲ ବମ କଣ କହୁଛ? ଡିବା ଦୋକାନରୁ ଟିକେ ମୋତିହାର ଆଣି ପାଟିରେ ପକେଇ ଦେଇ ପାଟିଟା ପାଞ୍ଚା ହେଇଗଲାଣି। ପାଣି ଚିଆ ଲାଗୁଛି ମୁଠାଏ ଗୋଡି ପାଟିରେ ପକେଇ ଦିଅ। ଅଧର୍ମୀ ଲୋକ ତମକୁ ଧର୍ମ ଛାଡ଼ିଲାଣି ବୁଝିଲ। ସେଠି ପୁଅ ଯେମିତି ଅଧର୍ମୀ ହଉଛି ବାପ ସେମିତି ହଉଛି। ତାହେଲେ ଗୋଟେ 70-75 ବର୍ଷର ଲୋକ ହେଲାଣି ତମ ମୁଣ୍ଡରେ ବୁଦ୍ଧି ନାହିଁ। ଟିକେ ଠାକୁର ଡାକୁନା ଚାଲ। ଚିଲ ମକୁ ମୁଣ୍ଡେ ମାର ଦୁଲ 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 ଟାଣି ଚାଲ ଧୂଆଁ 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 ସଂସାର ଆଖି ନାଲି ଚାଲି ସ୍ଥିର ଘର ଦ୍ୱାର ସଂସାର। ବାରମ୍ବାର କହିଛି ବିଡ଼ିଟା ମିଶେ ସିଗାରେଟଟା ମିଶେ କାଶ ହଉଛି। ବୋଲା ଆଣିଲେ ସିନା ଆମ ଆଡ୍ଡା ମଝି ବସ୍ତିରେ ଆମେ ଥାଉ ବାବାଙ୍କ ମସ୍ତିରେ। ଆମେ ଦମ ନେଇକା ମାଲ ଖତମ ହେଇଗଲା କିନ୍ତୁ ଏପର୍ଯ୍ୟନ୍ତ ଆମକୁ ନିଶା ମତେ ସେ ଟୋଟାଲ ଟିକେ ହେଇନି। କାହିଁକି ବାବାଙ୍କ ଆଶୀର୍ବାଦ ସତ କଥା କହୁଛି ଯଦି ମଦ ପିଇଥିବୁ ତୁ କୋଷେ ବାଟ ଚାଲିପାରିବୁନି। ଆଉ ଯଦି ଭୋଗଟା ନେଇକି ଗଲୁ ତୁ ବଙ୍ଗୋପସାଗରରୁ ପାଣି ଉଠେ ହିମାଳୟରେ ଢାଳିବୁ ତ ଟୋଟାଲି କଷ୍ଟ ଟିକେ ଜଣା ପଡ଼ିବ। ହେଇ ଗପୁଥିଲେ ଗପୁଦବା ତାଙ୍କୁ ଫୋନ କରି ଜଣେଇ ଯେ ଆମେ କୋଉଠି ଅଛୁ। ହଁ ସୋନାଲ
ହ୍ୟାଲୋ ହଁ ଉଡ଼ିଲାଣି ଆରେ ମୁଁ କ'ଣ କହୁଛି ଗୋଟେ କଥାଟା ଶୁଣ ଆମେ ବର୍ତ୍ତମାନ ଅଛୁ ବଢ଼େଇବାଙ୍କ ଛକରେ ହଁ କିଏ କହିଲା ତମକୁ ତୁ ବୁଝେ ହ୍ୟାଲୋ ସନା ଆରେ ବଢେଇବା ଛକରେ ବଇଛୁ ବା ହଁ ହଁ ରଖୁଛି କାହାକୁ କହିଲୁ ସନାକୁ ବା ଅନାର ଯାଇଛୁ ସନାକୁ କହିଲୁ ଆଉ ହେ ଗୋଟେ ବେଜାରିଆ ପିଲା ମୁଁ ବାପି ଲଗେଇଛି ବାପିର ବହୁତ ଯାଇଛ ନା ଟୁର୍ଣ୍ଣାମେଣ୍ଟରେ ସେ ଯାଇଛ ହ୍ୟାଲୋ ବାପି ତୁ ବାପି ଫୋନ୍ଟା ତୁ କାହିଁ ଧରୁଛୁ ଆରେ ବାପି କହିଦବୁ ଆମେ ବଢେଇବାଙ୍କ ଛକରେ ଅଛୁ ହେଲା କହିଦବୁ ହେଲା କହିଦେ ହେଇ ତୁ ଲାଭ କ'ଣ କଲୁ ତୁ ତ ସେଇ ସନାକୁ ଆରେ ମୁଁ ସିନା ଶୁଣିବାକୁ କହିଲି ସେ ବାପି କହିଦବୁ ନା ସିଏ ଗୋଟେ ଭାରି ସେ ତା ଉପରେ ଭରସା ନାହିଁ ମୁଁ ସୁବଳକୁ ଲଗାଏ ସିଏ ଗୋଟେ ବଢେଇବା ହ୍ୟାଲୋ ସୁବଳ ଆରେ ଦାଦା କହୁଛି ରେ ଆମେ ବଢେ କ'ଣ ସନା ଆରେ ତୁ ମଣିଷ ନା ପୁରୀରେ ଫ୍ରି ମୋବାଇଲ ଷ୍ଟାଣ୍ଡ ଭାଇ ସମସ୍ତଙ୍କ ଫୋନ କ'ଣ ତୋ ପାଖେ ଆଉ କହିଦେବୁ ସୁବଳକୁ କହିବୁ ଦାଦା ବହିଛନ୍ତି ବଢେଇବା ହଁ ସରିଲା ଟେନସନ ଗଲା କାହାକୁ କହିଲୁ ସନାକୁ ଆରେ ସନାକୁ କାହିଁ କହିଲୁ ତାର ଗୋଟେ ଦାୟିତ୍ୱ ନାହିଁ ପୁରା ସୁବଳକୁ କହିବୁ ତୁ ଗୋଟେ କାମ କର ଲୋକେସନ ପଠେଇଦେ ସମସ୍ତଙ୍କୁ ଠିକ ଅଛି ମୁଁ ଲୋକେସନଟା ଶୁଣିକି ପଠେଇଦେ ସେଟା ଠିକ ହବ ହେଲା ଆମେ ହଜିଲେ ବି ତାଙ୍କୁ ଖୋଜି ପାଇବୁ ଏଇ ତୁ ଟିକେ ଘାଡୁ ଲଗଉନୁ ଆଉ କାହାକୁ ଲଗେଇ ହବନି ତୁ ଭୋଗଟା ଲଗା ଆମ ଆଡ୍ଡା ମଝି ବସ୍ତିରେ ଆମେ ଥାଉ ବାବାଙ୍କ ମସ୍ତିରେ ଦବୁ କିକ ଶସ୍ତାରେ ଆମେ ନେଇ ଯିବୁ ବସ୍ତାରେ ହେଇ ଦେଖୁଛ ମାନେ ଯେମିତି ଭଲ ମାରିଛନ୍ତି ଖରା ଫିଟିଗଲା ମାନେ ଘରେ ଥିଲେ ଏଇନା ବଡି ପକେଇ ଦେଇଥାନ୍ତି କୋଉଟା ଭାରି ଅଲକ୍ଷଣା କଥା ବଡି ପକେଇଥାନ୍ତି ଇଏ ପାଣି ନେଇକି ଯାଉଛି ଭକ୍ତି ଭାବରେ ଇଏ ଗୁଣ୍ଡା ଗୋବର ଗୁଡାକ ସବୁ ପଡିଛି ଶୁକେଇ ଦେଇଥାନ୍ତି ଛାତ ଉପରେ ସେଗୁଡା ଭୁଲ ଚାଲ ବସ୍ତା 50 ଟଙ୍କା କିଏ ବଇଛନ୍ତି ଦେଖନି ହଁ ପାଇଁ ଦି ଜଣ ପିଲା କିଏ ବସିଛନ୍ତି ଟିକେ ଏଇଠି ବିଶ୍ରାମ ନବା ଟିକେ ପାଣି ଭାର ଏଇଠି ରଖ ଏଇଠି ସମସ୍ତେ ରଖୁଛନ୍ତି ରଖ ମୋର ଟିକେ ରଖିଦିଅ ମୋର ଟିକେ ରଖିଦିଅ ବ୍ଲଡର ପ୍ରେସର ବାହାରି ପଇଲା ବ୍ଲଡ ପ୍ରେସର ଏଇ ଶୁଣିଲ ପାଣି ଢାଳି ଗଲା ପରେ ଏଇ ଦିଟା ଲୋକ କରିବ ଗଣ୍ଡରେ ପଶିକି ଟିକେ ଖୋଜିବେ ଆରେ ସିଏ ବା ବାହାର ପିଲା ତାକୁ କ'ଣ କହୁଛୁ ବୁଝିଲ ଓ ତମେ ସେକଡେ ବଇଛ ଆଉ କୋଉ କଣ ବସିଛୁ କ'ଣ ଖୋଜିବୁ ଖୋଜିବା ଟିକେ ମୋ ଗୁଣ୍ଡି ଡବାଟା କୋଉଠି ପଇଲା ବୁଡ ପକେଇକି ଯେତେବେଳେ ପାଣି ଉଠେଇଲି ପାଳରେ ତୁ ଆସିଛୁ ପାଣି ଢାଳିବାକୁ ଭକ୍ତି କରିବାକୁ ନା ଗୁଣ୍ଡି ଡାଳ ଖୋଜିବାକୁ ବଦମାସ କୋଉଟା ହଁ ହଉ ହଉ ଆଚ୍ଛା ଏଠି ଏମାନେ କ'ଣ କରୁଛନ୍ତି ମୁଁ ତ ସେଇ କଥା ଦେଖୁଛି ଏଠି ଭୋଗ ନଉଥିଲୁ ଆଉ ନବ କି ଭୋଗ ଏଠି କ'ଣ ବାପା ଭୋଗ ବା ଆମେ କରିବା ରୁଦ୍ରପୁର ମଙ୍ଗଳା ପାଖରେ ବାଟ ମଙ୍ଗଳା ରୁଦ୍ରପୁର ମାଉସୀ ସେଇଟା ହଉଛି ଖଇ ଉଖୁଡ଼ା ଭୋଗ ହଁ ଏଇଟା ହଉଛି ବାବାଙ୍କର ବାଟ ଭୋଗ ମାନେ ଅରିଜିନାଲ ଭୋଗ ବାଟ ଭୋଗ ବାଟରେ ଆମେ ପଣା ଦେଲେ ଠାକୁରାଣୀ ପାଖରେ ଗାଁ ଠାକୁରାଣୀ ସେଠୁ ଦେଇବା ସେଟା ସମୟ ସେ ଭୋଗ ଦବ ହଉ ବାବା ସାଙ୍ଗେ ସାଙ୍ଗେ ଖାଇଦେବେ କୋଉଟା କିନ୍ତୁ ଏ ଯୋଉ ଅରିଜିନାଲ ଭୋଗଟା ଦବ ଏଇଟା ବାବାଙ୍କର 2 ଦିନ 2.5 ଦିନ ରହିବ ଏଇଟା କ'ଣ ସେ କି ଭୋଗ କହୁଛନ୍ତି ସେ ନିଶା ଖାଉଛନ୍ତି ଆଖି ନେଳିଆ ପଡିଗଲାଣି ଚାଲ ଏଇ, ତୁ ନିଶା ଖାଉଛୁ ଭୋଗ ଭୋଗ କଦଳୀ ନଡ଼ିଆ କ୍ଷୀର ଇଏ କ'ଣ ବାବାଙ୍କ ପ୍ରସାଦ ଭୋଗ ପ୍ରସାଦ ତୁମରି ଭଳିଆ କେତେଟା ପାପିଷ୍ଟ ଗଞ୍ଜେଇ ଟାଣିକି କହୁଛ ପ୍ରସାଦ ପ୍ରସାଦ ପାଣି ଭାର ତୋର କାଇଁ କାଇଁ ପାଣି ଭାର କାଇଁ ସେଟା ବା ମୋରି ପାଣି ଭାର ମୋ ପାଣି ଭାର ତୋ ପାଣି ଭାର କାଇଁ ପାଣି ଭିତରେ ସନା ଯେ ଫୋନ ଲଗେଇଲି ହେଇ ସିଏ କ'ଣ ଆଣି ନାହାନ୍ତି କହିଲାଣି କାହାକୁ ଫୋନ କର ଚାଲ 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 ଏଠି ଆଉ ରହି ହବନି ଆଚ୍ଛା ତମେ ଯାଉଛ କି ହଁ ହଁ ଆଉ ଟିକେ ସନା ଦେଖା ହେଲେ କହିବ ଆମେ ବଢେଇବା ଛକରେ ଅଛୁ ରକ୍ତ ବଢେଇବା ଏଗୁଡ଼ାଙ୍କ ଉପରେ ଟ୍ରକ୍ ଚଢିବ ଚାଲ ଏଠି ଗୋଟେ ଫୋନ କଲା ହଁ ମାମୁଁ ମାମୁଁ ବୋଲ ମୁଁ ପଳେଇଛି ମତେ କାହିଁ ଫୋନ କର କୋଉ ଫଟୋ ଝିଅ ନାଇଁ ତ ସେମିତି ଫଟୋ ମୋ ଫୋନରେ ନାହିଁ
ହଁ ମାମୁଁ ମୁଁ ତ ସାଙ୍ଗ କହୁଛି କହୁନା ମୁଁ ଦେଖୁଛି ହେଇ ସିଏ କଣ କହୁଛନ୍ତି ତୋର ତ ଗାର୍ଲଫ୍ରେଣ୍ଡ ମାମାର ଫଟୋ ଗୁଡା କଣ ସମସ୍ତଙ୍କୁ ପଠେଇଛୁ ଦେଖିଲୁ କୋଉ ଫଟୋ ପଳେଇଛି ଆବେ ତୁ ନିଶାରେ ତୁ ଲୋକେସନ ପଠେଇବୁ କଣ ତୋର ତ ଗାର୍ଲଫ୍ରେଣ୍ଡ ମାମାର ଯୋଉ ରୁମ୍ ଭିତରେ ଫଟୋ ଉଠେଇଦେଲ ସମସ୍ତଙ୍କୁ ପଠେଇ ଦେଇଛୁ ଏ ଭଗବାନ ଏବେ କଣ ହବ? बम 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 ये भोला बाबा ये अंधार राती बोल बम हर हर बम बोल बम हर हर बम बोल बम हर हर बम हाँ ଇଏ 5 ଟଙ୍କାଟା ପାଇଲେ ନିଅ ରଖିଦିଅ ଅଣ୍ଟିରେ ଠାକୁରଙ୍କ ପାଖରେ ପକେଇଦବା ଖାଇ କଣ ହ୍ୟାଲୋ ଏଇଟା ବାବୁଛୁ ଥଣ୍ଡା ଠିପି ଛି ଥଣ୍ଡା ଠିପି ଏମିତି ବାଟରେ ଗୋଟେ ଜାଗାରେ ହାତ ମାରିଦେଲି ମୁଁ ଏମିତି ଜାଣିପାରିଲି ବାଟରେ ଆଉ ଗୋଟେ ଜାଗାରେ କିଏ ଫଙ୍କାର ପୁଳେଇ ପକେଇଛି ମୁଁ ଟଙ୍କାଟେ ଭାବି ଧରି ପକେଇଛି ଠାକୁରଙ୍କୁ ଡାକି ଚାଲ ବୋଲ ବମ୍ ହର ହର ବମ୍ 1 2 3 बम बम हर हर बम बम हर हर बम बम हर हर बोल बम हर हर बम बोल बम हर हर बम ଏଇ ଦେଖିଲ ତମର କଣ ଏମିତି ମାନେ ବାଳ ଚାରିଟା ପାଚିଗଲା ତମେ କିଛି କରିପାରୁନ ଦେଖ କେମିତି ଭକ୍ତିରେ ନାଚୁଛନ୍ତି ପିଲା ଆକ୍ଚୁଆଲି ଆପ୍ରୋକ୍ସିମେଟଲି ଇଂଲିଶ କାଇଁ କହୁଛ ଓଡ଼ିଆ କୁହ ପିଲାମାନେ ଏମିତି ଭକ୍ତିରେ ନାଚିକି ମାନେ ପାଣି ଭାର ନବା କଥା ଆସିଲ ପଚାରିବା ଆସିଲ ବାପା କଣ କରୁଛ ଭିଡିଓ କରୁଥିଲୁ ରିଲ୍ସ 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 କଣ ସେଟା ତ କାଇଁ ଆମେ ପାଣି ଭାର ଆଣିଲାନି ଆମର ତ ଆମ୍ବ ଡାଳ ରହିଲା ବେଲପତ୍ର ରହିଲା ମନ୍ଦାର କଢ ଦୁଇଟା ରହିଲା ମାଉସୀ ପାଣି ଭାରଟା ହଉଛି ଆମର ନାଁକୁ କିନ୍ତୁ ଭିଡିଓ ହଉଛି ଆମର ମେନ୍ ଟାର୍ଗେଟ ମାଉସୀ ତମେ ବିଶ୍ୱାସ କରିବନି ଏଥର ରଥଯାତ୍ରାକୁ ଆମେ ଯାଇଥିଲୁ ମୋ ରଥ ଚକା ତଳେ ବସି କହିଲି ହେ ମହାବାହୁ ଚଢି ଯାଉ ତମ ରଥ ଚକା ଭିଡିଓ ଯାଇଥିଲା ମୋର ମିଲିୟନ ଭ୍ୟୁ 10,000 ସବସ୍କ୍ରାଇବର ହେଇଥିଲା ଏଇଥରକ ବୋଲବମରେ ଆମେ 20,000 ସବସ୍କ୍ରାଇବ କରିବୁ ଟାର୍ଗେଟ ଆମର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି ଶିବୁନା ବୁବୁନା ୟୁଟ୍ୟୁବ ଚ୍ୟାନେଲ ଯାହା ସବୁ ବାଟରେ ଘଟିବ ଆମେ ସବୁ ଦେଖେଇବୁ ହଁ ମାଉସୀ ପାଣି ଆମେ 3 ଥର ଉଠେଇଲୁ ଭଗବାନ ଭଗବାନ ମାନେ କି ଅନ୍ୟାୟ ଅତ୍ୟାଚାର ଦେଖିଲ କି ପାଣି ତ ଶାସ୍ତ୍ରରେ କୁହାଯାଇଛି ଥରେ ଉଠେଇବ ତା ଭିତରେ ମାରା ହବନି ନେଇ ଠାକୁରଙ୍କ ଉପରେ ପାଣି ଢାଳିବ ତମେ 3 ଥର ଉଠେଇ ସାରିଲଣି ହଁ ଗୋଟେ କାମ କଲନି ଗୋଟେ ଟୁଲୁ ମଟର ନେଇ ଯାଇଥାନ୍ତୁ ଲଗେଇ ଦେଇଥାନ୍ତୁ ଶିବଙ୍କ ମୁଣ୍ଡରେ ପାଣି ପଡୁଛି ବେକାରିଆ କଥାବାର୍ତ୍ତା କରୁ ଚଗଲା ନେଇକି କୋଉଠିକା ମାଉସୀ କଣ କରିବୁ ବାଟରେ ଆସିଲା ପାଣି ଶୁଖିଯିବ କେତେବେଳେ ଢାଳିଯିବ ଏମିତିଆ ସବୁ ହବ ଆମେ କଣ କରିବୁ ସେଇଥିରେ ଆମେ ଭକ୍ତ ନମ୍ବର 1 ଅଛୁ ବେକାରିଆ କଥାବାର୍ତ୍ତା କରୁ କାମ ଇଏ କଣ ଠାକୁରଙ୍କ ଜିନିଷ ଭକ୍ତିରେ ଯିବ ଆମେ କେତେ ଭକ୍ତିରେ ଆଇଛନ୍ତି ଅରୁଆ ଖାଇଛୁ ଗେରୁଆ ପିନ୍ଧିଛୁ ଠାକୁରଙ୍କ ନାମ ନେଇ ଚାଲିଛୁ ମାଉସୀ ମୋ ପଏଣ୍ଟ ଅଫ୍ ଭ୍ୟୁ ଲାଗୁଛି ତମେ ମୋ ଜେଜେମା ହବ ମୁଁ ତମ ନାତି ହେବି ଗୋଟେ ରିଲ୍ସ କରିଦେବା ରିଲ୍ସ କରିବୁ ତଣ୍ଟିରେ ଚଢିଯିବି ଜାଣିଛୁ ମତେ ଚିହ୍ନିଛୁ ମୁଁ କିଏ ମୋ ନାଁ ଥରେ ପେପରରେ ବାହାରିଥିଲା 150କୁ ମୁଁ କାମୁଡି ଦେଇଥିଲି ଇଏ କହୁଛି ମୋ ସାଙ୍ଗେ ରିଲ୍ସ କରିବ ତମରି ଭଳିଆ ଅଧର୍ମୀ ମାନଙ୍କ ପାଇଁ ଆଜି ଇଏ ସବୁ ଜିନିଷ ଠାକୁରଙ୍କ ଜିନିଷ ସବୁ ଭୁଲ ଧର୍ମ ସହିବନି ଠାକୁରଙ୍କ ଜିନିଷ ଅନ୍ୟାୟ ଆସ ବୁଢା ବୁଢୀ ଗୁରା ଯାଆନ୍ତୁ ତୁ ଆମର ଭିଡିଓ କଲୁ ତାଙ୍କ କଥା କାହିଁ ଧରୁଛୁ ହଁ ମାର ନାଚି बोल बम ହର ହର ବମ୍ बोल बम ହର ହର ବମ୍ बोल बम ହର ହର ବମ୍ बोल बम ବୋଳା ବାବା पार करेगा ଏଇଠି हाँ ଇଏ ତୁମେ ଗୀତ ଶିଖିଥିଲ हाँ से पिला बेले शिखिथिला ଅନ୍ତରା ଚକ୍ରବର୍ତ୍ତୀ ବାପା କୁଆଡେ ତୁମକୁ ଗୀତ ଶିଖେଇଥିଲି हाँ हाँ ଗାଉନା ए मोर हिला से गीत बुत मन पड़ ଭଜନ ଗାଉନା नहीं मो भारी बथा हलानी गोड़ अब ମୁଁ ଗାଇବି हाँ गाउन गा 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 ନାଗ କହେ ନାଗୁଣୀକୁ ଶୁଣାଲୋ ଶିବ ମହିମା ଭୋଳାନାଥ କି ଦୟାବନ୍ତଲୋ ପାପୀ ପାଏ ସର୍ବକ୍ଷମା ଯମଦଣ୍ଡ ନାହିଁ ଜମା ଶୁଣାଲୋ ଶିବ ମହିମା रो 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 କଣ यही गीत को 7 किलोमीटर बाट बोल चलीचु मु चल चली मो गोड़ बथा हलानी गीत सुन सुनी मो मुंड बथा हलानी ସେତେବେଳେ ଗୋଟେ ବଡ ବାପା ଗୋଟେ ଗୀତ ଲେଖିଥିଲେ सुनुआ गीत गाउन 56 ପଦ 56 पद ଗାଇବି ଏକାଥରେ ଯାଇକି ଲିଙ୍ଗରାଜରେ ପହଞ୍ଚିବି हो गा गा ଜୟ ଜୟ ଭୋଳା ନଙ୍କର नकर कोन ନଙ୍କର हां ଇଏ ତମ ମାମୁଙ୍କ ନାଁ କଣ ମୁଁ ତାଙ୍କ ନାଁ ଧରିବି ମଳାସୁରଙ୍କ ନାଁ शंकर हो गा गा ଜୟ ଜୟ ଭୋଳା ଶଙ୍କର ପ୍ରଭୁ ଆରଡି ନାଥ ଏ ଶୁଣିଲ हां ଇଏ ଇଆଡୁ ଗଲେ ହଁ। ହେଲା ହଁ। କଖାରୁ ମଞ୍ଜି ଦିଟା ପୋତି ଦେବି
ଚାଳୁକୁ ରଞ୍ଜା କରି ମଡ଼େଇବା ଖାଇବା ଅଶିଣ ମାସ ଆଉଛି ନା ପାଣି କଖାରୁ ବଳି ପଡ଼ିବ। ଏ ତୁ ଧର୍ମ କରିବାକୁ ଆସିଛୁ ନା ଅଧର୍ମ କରିବାକୁ ଆସିଛୁ? ଏଇ ଶୁଣୁନ ଠାକୁର ଡାକି ବୁଡ଼ା କ'ଣ କହୁଛୁ? ଇଏ ଆମର ଗଲେ ହଁ ମୋ ସୁଭଦ୍ରା ଯୋଜନା ସେକେଣ୍ଡ କିସ୍ତି କାହିଁ ଆଇଲାଣି ଟିକେ ପଚାରିବ। ଏ ଭଗବାନ ଖୁସିଆ ବରାଳକୁ ଫୋନ କରିବ। ଓହୋ ତୋର ଭକ୍ତି ମୋଟେ ନାହିଁ। ମଲା ନିତ୍ୟା କହୁଥିଲା କହିଲା ହଉ ଗଲେ ତମର ଆସିବ ମୋର କାହିଁ ଆସୁନି ନାଷ୍ଟ ଟାଇମ୍ ଆସିଗଲା। ଆରେ ଗଲେ ନିତ୍ୟାକୁ ପଚାରିବି। ନାଷ୍ଟ ଟାଇମ୍ ତ ଆସିଥିଲା। ହ୍ୟାଲୋ ବେବି ଆରେ ଏଇଥରକ ମୁଁ ପାଣି ଭାଟଟା ନେଇକି ଯାଉଛି। ପାଣି ଭାଟରେ ମୋ ଗଭର୍ଣ୍ଣମେଣ୍ଟ ଚାକିରିଟା ହେବ। ଆରେ ବାହାଘର ନିଶ୍ଚୟ ହେବ। ହବନି କ'ଣ କହୁଛୁ? ମୋତେ ବୟସ କେତେ ହେଲା କି? ଆରେ 38 ବୟସ। ଏଇଥରକ ଠାକୁର ନିଶ୍ଚୟ ଶୁଣିବେ ତୋର ମୋର ବାହାଘର ହେବ। କିଏ ଗାଈ ନା କିଏ ହେ ଆଇ କିଏ କିଏ ମଥୁରୀ ପରା। ଇରେ ହେଇ ମଥୁରୀ ଆମ ମଥୁ ହଁ ମଥୁ ବା ମଥୁରୀ ଡାକନ୍ତି। ଯାହାର ମାନେ ପୋଡ଼ା ବାଇଗଣ ଭଳିଆ ମୁହଁଟା କ'ଣ କରିବା ହାଁ ଭାଇ ମୋତେ ପୁରା 38 ବର୍ଷ ହେଲାଣି। କୁଆଡ଼େ ଯାଉଛୁ କୁଆଡ଼େ? ମୋର ବା ବାହାଘର ହଉନି ବୋଲି ଚାକିରି ହଉନି। ସେ ବେବି ପରେ ବାହାଘର ହଉନି। ମାନେ ତୁ 38 ବର୍ଷରେ ଆହୁରି ବାହାଘର କଥା ଭାବୁଛୁ? ଆଉ କ'ଣ କରି ଯାଉ ଠାକୁରଙ୍କ ପାଖକୁ। ବାପ ମଥୁରୀ କଥାଟେ କହିବି ଖରାପ ଭାବିବୁନି। ତୁ ଏଡ଼େ ଅଧର୍ମୀ ବିଧର୍ମୀ ହେଲୁ ପୁରା ପାପୀ ଦୁରାଚାରୀ ଦୁଷ୍କର୍ମ ମାନେ ଦୁର୍ଯୋଧନ ଭଳିଆ ଲୋକ ହେଲୁ ତୁ। ତୋ ବାପ ତ ସେମିତି ନଥିଲା। ଅବଶ୍ୟ ବାଇଗଣ କିଆରେ ଧରା ପଡ଼ିଥିଲା ଝୁମୁରି ଔଷଧ। ତୁ ସେଇ ଗୁଣକୁ ଆଣିଲୁ ଆଉ ଛି ଛି ଛି। ଭୋଳା ଶଙ୍କରଙ୍କ ପାଖକୁ ପାଣି ନେଇକି ଯିବ କି ଧର୍ମର କଥା। ତୁ ସେଠି ଗୋଟେ ଝିଅକୁ ଚୁମ୍ବନ ଦଉଛୁ। ପଳେଇ ଆସ ପଳେଇ ଆସ। ଏ ପାପୀ ସାଙ୍ଗରେ ଆମେ ଯିବା। ଟିକେ ବସି ପଡ଼େ। ଏଇଠି ବସ। ବ୍ଲଡର ପ୍ରେସର ବଢିଲାଣି। ବ୍ଲଡ ପ୍ରେସର ବ୍ଲଡର ପ୍ରେସର ଦେଖିଲୁ ତ ଦୁନିଆରେ କେମିତି ରୀତି। ହଁ ବା କିଏ କହୁଛି ନିଶା ଖାଇକିରି ପାଣି ନଉଛି, କିଏ ରିଲ୍ସ କରୁଛି, କିଏ ନାଚୁଛି। ଦେଖିଲୁ ତ ଏଇଭଳିଆ ମାନେ ଭକ୍ତ ଯୋଉଗୁଡାକ ଅଭକ୍ତି ଅଭକ୍ତି ଆଙ୍କରି ପାଇଁ ଭଲ ଭକ୍ତ ମାନେ ହଇରାଣ ହଉଛନ୍ତି। ହଁ ବା ନିଷ୍ଠାର ସହିତ ପାଣି ଭାର ନବ, ଅରୁଆ ଖାଇବ, ଗେରୁଆ ପିନ୍ଧିବ, ତାର ଦୁନିଆ କଥା ଅଛି। ଶିବ ଯେମିତି ନିଜକୁ ଶିବଙ୍କ ପରି ସଜେଇଲେ ତୁମେ ଯାଇ ତାଙ୍କୁ ପାଇବ। ଆଉ ଇଏ ଭକ୍ତି ଯୋଉଠି ନାହିଁ ଆମେ ଆଉ ସେଠି ପାଣି ଭାର ନେଇ କ'ଣ କରିବା? ତୁ ଠିକ କହିଛୁ। ଭକ୍ତି ମନରେ ଥାଏ, ଲୋକ ଦେଖାଣିଆ ନୁ। ଆମେ ଏତେ ଦୂର ଆଉ ଲିଙ୍ଗରାଜ ତ ଯାଇପାରିବାନି ଏ ବୟସରେ। ନାଇଁ ଗୋଟେ କାମ କରିବା, ଆମ ଗାଁରେ ଯୋଉ ଈଶାନେଶ୍ୱର ମହାଦେବ ଅଛନ୍ତି ସିଏ ବି ତ ଠାକୁର। ହଁ ଚାଲ ସେଇଠି ପାଣି ଢାଳିକି ଠାକୁରଙ୍କୁ ମୁଣ୍ଡିଆ ମାରିବା। ଚାଲ ଯିବା। ଆମ ଗାଁ ମହାଦେବଙ୍କୁ ପାଣି ଢାଳି ମୁଣ୍ଡିଆ ମାରିଦେଲେ ଆମର ଶାନ୍ତି। ହଉ ଆଉ ଲିଙ୍ଗରାଜ ଏ ବୟସରେ ଯାଇ ନାଇଁ ଯାଇ ହବନି। ମତେ ଟିକେ ଧର। ଧଇଲୁ ବା ଚାଲ। ଜୀବନ ସବୁ ସମୟ ମୁଁ ତମ ସହିତ କାଟିବି। ହଁ ଚାଲ ବୋଲ ବମ୍। ଏ କାହାଣୀ ଆମକୁ ଏଇଆ ଶିକ୍ଷା ଦେଲା ଯେ ଠାକୁରଙ୍କ ପ୍ରତି ଭଲ ପାଇବା ଆଉ ଭକ୍ତି ଏଇ ଦୁଇଟା ମନରୁ ହେଇଥାଏ, ଲୋକ ଦେଖାଣିଆ ନୁହେଁ। ଯେଉଁମାନେ ଲୋକ ଦେଖାଣିଆ ଭକ୍ତି କରନ୍ତି ସେମାନେ ଧର୍ମକୁ କେଉଁଠି ନା କେଉଁଠି ଆଖିଠାର ମାରନ୍ତି। ଜୟ ଭୋଲା ଶଙ୍କର।